ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅଛୁ। ଆଜି ହେଉଛି ପବିତ୍ର ଦୀପ ଦୀପାବଳି ଅମାବାସ୍ୟା ଆଜି, ଏବଂ ଆଜି ଚତୁର୍ଦ୍ଦଶୀ ତିଥି ଶ୍ୟାମା ପୂଜା ବି ମଧ୍ୟ ଅନୁଷ୍ଠିତ ହେବ। ଏବଂ ତା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଶେଷ ହୋଇକରି ଅବକାଶ ହୋଇକରି ମହାପ୍ରଭୁ ଭକ୍ତମାନେ ସବୁ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଂହ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦୀପାବଳି ଅବସରରେ ବଡ଼ ବଡ଼ୁଆ ଡାକ ସବୁ ଦେଉଛନ୍ତି ଭକ୍ତମାନେ, କାହିଁକିନା ଯେଉଁମାନେ ଆଶ୍ୱିନ ମାସର ମହାଳୟ ଅମାବାସ୍ୟାରେ ଯେଉଁମାନେ ଶ୍ରାଦ୍ଧ ଦେଇପାରିନଥାନ୍ତି ସେମାନେ ତାଙ୍କର ବଡ଼ ବଡ଼ିଆ ବା ପିତୃପୁରୁଷମାନଙ୍କୁ ଆଜି ପୟା ଶ୍ରାଦ୍ଧରେ ଆଜି ସେମାନେ ବଡ଼ ବଡ଼ୁଆ ଡାକ ଦିଅନ୍ତି। ସମସ୍ତେ ତାଙ୍କର ପରିବାରର ମଙ୍ଗଳ ପାଇଁକା ତାଙ୍କର ଯେଉଁମାନେ ବଡ଼ ବଡ଼ୁଆ ଯେଉଁମାନେ ଅଛନ୍ତି, ଯେଉଁମାନେ ପିତୃଲୋକ ଅଛନ୍ତି ସେମାନଙ୍କୁ ଆବାହନ କରୁଛନ୍ତି, ସେମାନଙ୍କୁ ଆଣୁଛନ୍ତି। ଏବଂ ଯେଉଁ ପିତୃଲୋକ ସେମାନେ ଅନ୍ଧାରରେ ଆସିବେ, ଆଲୁଅରେ ଯିବେ, ତ ଏହାକୁ ସ୍ମରଣ କରି ସବୁ ଲୋକମାନେ ତାଙ୍କର ବଡ଼ ବଡ଼ୁଆ ଡାକ ଦେଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ଏହି ପରିବେଶ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ୍ ଗୋପାଲ ଦେଖୁଛନ୍ତି, ଦୂର ଦୂରାନ୍ତରୁ ସବୁ ଲୋକମାନେ ଆସୁଥିବା ବଡ଼ ବଡ଼ୁଆ ଡାକ ଦେଉଛନ୍ତି ସିଂହଦ୍ୱାର ସମ୍ମୁଖରେ, ଏହା ଶ୍ରାଦ୍ଧ ଦେଉଛନ୍ତି। ଏହି ଶ୍ରାଦ୍ଧରେ ବିଶେଷ କରି ପିଣ୍ଡଦାନ କରାଯାଇନଥାଏ, ଏବଂ ଯାହା ଖଇ କୋରା କଦଳୀ ଏହିସବୁ ଭୋଗ ଦିଆଯାଇଥାଏ। ଯେଉଁ କାଉଁରିଆ କାଠି ଜାଳୁଛନ୍ତି ସେ କାଉଁରିଆ କାଠିରେ ସେମାନେ ସମସ୍ତେ ବଡ଼ ବଡ଼ୁଆକୁ ଡାକ ଦେଇଥାନ୍ତି, ଏବଂ ସେ କାଉଁରିଆ କାଠିରେ ଆଖୁ ହେଉ, କଇଁ ଫୁଲ ହେଉ, ସବୁଜ ପତ୍ର ହେଉ, ତାକୁ ଲଗାଇକରି ସେମାନେ ଦୀପଦାନ କରିଥାନ୍ତି। ତ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆଜି ଆପଣ କ'ଣ ବଡ଼ ବଡ଼ୁଆ ଡାକ ଦେଉଛନ୍ତି, କ'ଣ କହୁଛନ୍ତି? ଆଜି ଆମେ ଏ ପିତୃପୁରୁଷଙ୍କର ମୁକ୍ତି ଅବସରରେ ସେମାନଙ୍କ ମୁକ୍ତି ଲାଗି ବଡ଼ ବଡ଼ିଆଙ୍କୁ ପ୍ରାର୍ଥନା କରୁଛୁ। ସେମାନେ କେମିତି ସ୍ୱର୍ଗରେ ଅବସ୍ଥାପନ କରନ୍ତୁ, ଏବଂ ଅମୃତ ଦୃଷ୍ଟିରେ ସାରା ବିଶ୍ୱକୁ, ପରିବାରକୁ, ସମସ୍ତଙ୍କୁ ଚାହିଁଥାନ୍ତୁ। ନିଶ୍ଚିତ ଭାବରେ ଆପଣ କହି ଶୁଣୁଥିଲେ ତାଙ୍କର ପରିବାରକୁ ଅମୃତ ଦୃଷ୍ଟିରେ ଦେଖୁଥାନ୍ତୁ, ବିଶ୍ୱ ଶାନ୍ତି ହେଉ, ବିଶ୍ୱର କଲ୍ୟାଣ ପାଇଁ ସେମାନେ ଆଜି ବଡ଼ ବଡ଼ୁଆ ଡାକୁଛନ୍ତି। ମଉସା ଆଜି ବଡ଼ ବଡ଼ୁଆ ଡାକୁଛନ୍ତି, ଶ୍ରୀ ମହାପ୍ରସାଦ କଣିକା ପାଇ ବାଇଶ ପାବସ୍ୟ ଗଡ଼ ଗଡ଼ଉଥା, ହେ ବଡ଼ ବଡ଼ିଆ ଗଙ୍ଗା ଯା ଗୟା ଯା, ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହୁଁଥା, ବଡ଼ ବଡ଼ିଆ ହେ ସ୍ୱର୍ଗେ ଯା, ସ୍ୱର୍ଗେ ଯା ଅନ୍ଧାରେ ଆସି ଆଲୁଏ ଯା, ଶ୍ରୀ ମହାପ୍ରସାଦ କଣିକା ପାଇ ବାଇଶ ପାବସ୍ୟ ଗଡ଼ ଗଡ଼ଉଥା, ହେ ବଡ଼ ବଡ଼ିଆ ଗଙ୍ଗା ଯା ଗୟା ଯା, ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହୁଁଥା, ବଡ଼ ବଡ଼ିଆ ହେ ସ୍ୱର୍ଗେ ଯା, ସ୍ୱର୍ଗେ ଯା ଅନ୍ଧାରେ ଆସି ଆଲୁଏ ଯା, ଶ୍ରୀ ମହାପ୍ରସାଦ। ଆପଣ ଯେଉଁଭଳି ଭାବରେ ଭକ୍ତମାନଙ୍କ ମଧ୍ୟରେ ବି ମଧ୍ୟ ରହିଛି ସମ୍ଭାବନା ରହିଛି, ଏବଂ ସେମାନଙ୍କର ବଡ଼ ବଡ଼ୁଆ ଡାକ ବି ମଧ୍ୟ ସେମାନେ ଦେଉଛନ୍ତି, ଏବଂ ତା ସହିତ ବି ମଧ୍ୟ ଆଜି ହେଉଛି ଶ୍ୟାମା ପୂଜା ହେଉଛି, ଶ୍ୟାମା ପୂଜା, ଏବଂ ଯେହେତୁ ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ, ଆସନ୍ତାକାଲି ହେବ ଶ୍ରୀମନ୍ଦିରରେ ଅମାବାସ୍ୟା, ଅମାବାସ୍ୟା ସକାଳ ଧୂପ ଭୋଗ ସରିବା ପରେ ଅମାବାସ୍ୟା ନାରାୟଣ ସାଗର ବିଜେ କରିବାର ବି ମଧ୍ୟ ନୀତି ରହିଛି।